ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ମଟନ୍ ପରିକା ସ୍ୱାଦଯୁକ୍ତ ପଣସ କଠା ତରକାରୀର ରେସିପି ନେଇ ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ 1 କେଜି ପଣସ ନେଇଛି। ତାକୁ ଛୋଟ ଛୋଟ ପିସ୍ କରି କାଟି ହଳଦୀ ଆଉ ଅଳ୍ପ ଟିକେ ତେଲ ପକେଇଥିବା ପାଣିରେ ପକେଇ ନେଇଛି। ପଣସ କଠାକୁ କାଟିଲା ପରେ ଆପଣ ହଳଦୀ ତେଲ ପାଣିରେ ନିଶ୍ଚିତ ପକାନ୍ତୁ, ଯାହାଦ୍ୱାରା ପଣସ କଠାରେ ଥିବା ଅଠା ଆଉ ହାତରେ ଲାଗିବନି କିମ୍ବା ଆପଣଙ୍କ ପାତ୍ରରେ ଲାଗିବନି। ଏବେ ଦୁଇଟି ବଡ଼ ଆଳୁକୁ ଏମିତି ଚୋପା ଛଡ଼େଇ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏହି ତରକାରୀରେ ଆଳୁ ପକେଇବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ବନିଥାଏ। ଏବେ ପଣସ କଠା ଗୁଡ଼ିକ ସିଝେଇ ନେବି। ସେଥିପାଇଁ ଗ୍ୟାସରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ପାଣି ଦେଇ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକେଇ ନେଉଛି, 1 ଚାମଚ ଲୁଣ ପକେଇ ନେଉଛି। ଏବେ ଏହି ହଳଦୀ ଲୁଣ ପାଣିରେ କାଟିକି ରଖିଥିବା ପଣସ କଠା ଗୁଡ଼ିକ ପକାଇ କଭର ବନ୍ଦ କରି 5 ମିନିଟ୍ ପାଇଁ ପଣସ କଠାକୁ ଟିକେ ସିଝେଇ ନେବି। ଏମିତି ସିଝେଇବା ଦ୍ୱାରା ପଣସ କଠାରୁ ସବୁ କଷା ପାଣି ବାହାରି ଯାଇଥାଏ। ପଣସ କଠା ସିଝିବା ଭିତରେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ କିଛି ରସୁଣ କୋଲା ଦେଇଦେଉଛି, ହାଫ୍ ଇଞ୍ଚର ଅଦା କଟା ଦେଇଦେଉଛି, 1 ଚାମଚ ଗୋଟା ଧନିଆ ଦେଇଦେଉଛି, 10-12ଟା ଗୋଲମରିଚ ଦେଇଦେଉଛି, 1 ଚାମଚ ଜିରା ଦେଇଦେଉଛି, ଦୁଇ ଖଣ୍ଡ ଛୋଟ ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇଦେଉଛି। ଏବେ ଏଇ ମସଲାରେ ଅଳ୍ପ ପାଣି ଦେଇ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର କେତେ ବଢ଼ିଆ ଭାବେ ବନିଯାଇଛି। ଏବେ ତରକାରୀ ପାଇଁ ସାଇଡ଼କୁ ରଖି ନେଉଛି। ଏବେ ଦେଖନ୍ତୁ, ପଣସ କଠା ଗୁଡ଼ିକ ସିଝେଇବାର 5 ମିନିଟ୍ ହେଇଯାଇଛି। ପଣସ କଠା ଆମର 50% ସିଝି ଯାଇଛି। ଏବେ ଏଇ ପଣସ କଠା ଗୁଡ଼ିକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଉଛି। ପଣସ କଠା ବାହାର କରିସାରିଲା ପରେ ଯେଉଁ ପାଣି ରହିଛି, ଏ ପାଣିକୁ ଆମେ ଫିଙ୍ଗିଦେବା। ଏଇ ପାଣିଟି ଆମର ପୁରା କଷା ଲାଗିଥାଏ। ଏବେ ଗ୍ୟାସରେ ଗୋଟେ କଢ଼େଇ ବସେଇ କଢ଼େଇକୁ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇ ସୋରିଷ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଆଳୁ ଆମର କଲର୍ ଚେଞ୍ଜ କରି ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭଲ ଭାବେ ଭାଜି ହେଇଗଲାଣି। ଏବେ ସବୁ ଆଳୁ ଗୁଡ଼ିକ ଗୋଟେ ପାତ୍ରକୁ ବାହାର କରି ନେଉଛି। ଆଳୁ ଭାଜିଲା ପରେ କଢ଼େଇରେ ଯେଉଁ ତେଲ ବଳି ପଡ଼ିଛି, ସେଇ ତେଲରେ ଏଇ ସିଝେଇକି ରଖିଥିବା ପଣସ କଠା ଗୁଡ଼ିକ ଦେଇ ପଣସ କଠା ଗୁଡ଼ିକୁ ଭଲ ଭାବେ ଭାଜି ନେବି। ପଣସ କଠାରେ ସବୁ ସାଇଡ଼କୁ ତେଲରେ ଭଲ ଭାବେ ଭାଜିବେ, ତାହେଲେ ଯାଇ ଆପଣଙ୍କ ପଣସ କଠା ତରକାରୀଟି ପୁରା ଟେଷ୍ଟି ବନିବ। ଆପଣ ଏଇ ପଣସ କଠା ତରକାରୀ ପାଇଁ ଯେତେବେଳେ ପଣସ କିଣୁଛନ୍ତି, ସେତେବେଳେ ଏଇଭଳି କଷିଆ ପଣସ ଦେଖି କିଣିବେ, ତାହେଲେ ଆପଣଙ୍କ ତରକାରୀଟି ପୁରା ଟେଷ୍ଟି ବନିବ। ଦେଖନ୍ତୁ, ପଣସ କଠା ଏଠି ପୁରା ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଇ ପଣସ କଠା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ସବୁ ପଣସ କଠାକୁ ମୁଁ ବାହାର କରି ନେଇଛି। ଏବେ ପଣସ କଠା ଭାଜିଲା ପରେ କଢ଼େଇରେ କିଛି ତେଲ ବଳି ପଡ଼ିଛି। ସେଇ ତେଲରେ ମୁଁ ତରକାରୀ ପ୍ରସ୍ତୁତ କରିବି। ପ୍ରଥମେ ସେଇ ତେଲରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେଉଛି, ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଲଙ୍କା ଟିକେ ତେଲରେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଜାଭେତ୍ରୀ ପକାଇ ନେଉଛି। ଦୁଇଟି ତେଜପତ୍ର ପକାଇ ନେଉଛି। ଏବେ ସବୁକୁ ହାଲକା ଭାଜି ନେଉଛି। ଯେହେତୁ ମୁଁ ଏ ତରକାରୀଟିକୁ ପୁରା ମଟନ୍ ପରିକା ବନେଇଛି, ସେଥିପାଇଁ ପ୍ରଥମେ ଗୋଟା ମସଲା ଦେଇ ଗୋଟା ମସଲାକୁ ଟିକେ ଭାଜି ନେଉଛି। ଏବେ ସେଥିରେ ଦୁଇଟି ବଡ଼ ପିଆଜକୁ ଗ୍ରେଟ୍ କରି ପକାଇ ନେଉଛି। ଆପଣ ପିଆଜକୁ ଏମିତି ଗ୍ରେଟ୍ କରି ପକାନ୍ତୁ, ଆପଣଙ୍କ ତରକାରୀ ପୁରା ଟେଷ୍ଟି ବନିବ। ଏବେ ପିଆଜରୁ କଞ୍ଚା ସ୍ମେଲ୍ ଯିବା ପାଇଁ ପିଆଜକୁ 2 ମିନିଟ୍ ପାଇଁ ଭାଜି ନେବି। 2 ମିନିଟ୍ ପରେ ଦେଖନ୍ତୁ, ପିଆଜରୁ ଆମର କଞ୍ଚା ସ୍ମେଲ୍ ଚାଲି ଯାଇଛି। ପିଆଜ ଆମର ଭଲ ଭାବେ ଭାଜି ଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲାଟିକୁ ଦେଇଦେଉଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ସେ ଟମାଟୋ କଟା ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 2 ମିନିଟ୍ ପାଇଁ କଷି ନେବି। ମସଲା କଷିବାର 2 ମିନିଟ୍ ହେଇଯାଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ କଭର ବନ୍ଦ କରି ମସଲାକୁ 2 ମିନିଟ୍ ପାଇଁ ସିଝେଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ମସଲାର ସାଇଡ଼ରୁ କେମିତି ସବୁ ତେଲ ବାହାରି ଆସିଲାଣି। ମସଲାରୁ ଆମର ସବୁ କଞ୍ଚା ବାସ୍ନା ଚାଲିଯାଇ ମସଲାଟି ଭଲ ଭାବେ ସିଝି ଯାଇଛି। ଟମାଟୋ ବି ଆମର ପୁରା ସଫ୍ଟ ହେଇଯାଇଛି। ଏମିତି କଭର ବନ୍ଦ କରି ମସଲା କଷନ୍ତୁ, ମସଲା ଆମର ବଢ଼ିଆ ଭାବେ କଷି ହେବ। ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି। ଏବେ ସେଥିରେ ରଖିଥିବା କିଛି କସ୍ତୁରୀ ମେଥି ପକାଇ ନେଉଛି। ଏବେ ଏଇ କସ୍ତୁରୀ ମେଥିକୁ ବି ମସଲା ସହିତ ଭଲ ଭାବେ ମିକ୍ସ କରି ନେଉଛି। ଆପଣ ଏଇ ତରକାରୀରେ କସ୍ତୁରୀ ମେଥି ନିଶ୍ଚିତ ପକାନ୍ତୁ, ଆପଣଙ୍କ ତରକାରୀ ପୁରା ଟେଷ୍ଟି ବନିବ। ଦେଖନ୍ତୁ, ମସଲାରୁ ଆମର ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ମସଲା ଆମର କଷି ଯାଇଛି। ଏଇ ଟାଇମ୍ରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଭାଜିକି ରଖିଥିବା ପଣସ କଠାକୁ ଆଡ଼୍ କରି ନେଉଛି। ଏବେ ପଣସ କଠା ଆଉ ଆଳୁକୁ ମସଲା ସହିତ ଭଲ ଭାବେ 2 ମିନିଟ୍ ପାଇଁ କଷି ନେବି। 2 ମିନିଟ୍ ପରେ ଦେଖନ୍ତୁ, ପଣସ କଠା ଆଳୁ ଆମର ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ କଭର ବନ୍ଦ କରି 5 ମିନିଟ୍ ପାଇଁ ପଣସ କଠା ଆଳୁକୁ ଟିକେ ସିଝେଇ ନେବି। 5 ମିନିଟ୍ ପରେ ଦେଖିବା, ପଣସ କଠା ଆଳୁ ଆମର ପୁରା ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ପଣସ କଠା ଆଳୁ ଆମର ସବୁ ପାଣିକୁ ସୋକ୍ କରି ନେଇଛି। ଆଳୁ ଆମର ପୁରା ଭଲ ଭାବେ ସିଝି ଯାଇଛି। ପଣସ ବି ଭଲ ଭାବେ ସିଝି ଯାଇଛି। ପଣସ ଆଉ ଆଳୁ ଆମର ମସଲା ସହିତ ଭଲ ଭାବେ କଷି ହୋଇ ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ପଣସ ଆଳୁ ତରକାରୀ ଆମର ପୁରା ମାଂସ ତରକାରୀ ପରି ଟେଷ୍ଟି ବନିଛି। ଆପଣ ଚାହିଁଲେ ଏଇଭଳି ସୁପର ଟେଷ୍ଟି ପଣସ କଷାଟିକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। କିନ୍ତୁ ମୁଁ ଏଠି ଝୋଳ ବନେଇବି, ସେଥିପାଇଁ ସେଥିରେ କିଛି ପାଣି ଆଡ଼୍ କରି ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ପୁରା ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ଧନିଆ ପତ୍ର ପକାଇଲେ ତରକାରୀ ଆମର ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମଟନ୍ ପରିକା ସୁପର ଟେଷ୍ଟି ପଣସ କଠା ତରକାରୀ ଆମର ବନିକି ପୁରା ରେଡି ହେଇଯାଇଛି। ମଟନ୍ ପରିକା ସ୍ୱାଦଯୁକ୍ତ ପଣସ କଠା ତରକାରୀ ଆମର ପୁରା କଲରଫୁଲ୍ ଦେଖାଯାଉଛି। କେତେ ୟମି ଆଉ ଟେଷ୍ଟି ବନିଛି। ଏବେ ଏଇ ସୁପର ଟେଷ୍ଟି ପଣସ କଠା ତରକାରୀକୁ ମୁଁ ପରସି ନେବି। ଆପଣମାନେ ମୋର ଏଇ ମଟନ୍ ପରିକା ସ୍ୱାଦଯୁକ୍ତ ପଣସ କଠା ତରକାରୀ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ପଣସ କଠା ତରକାରୀର ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।